ମୋ ପତିଦେବ ଦେଇଥିବା ଚ୍ୟାଲେଞ୍ଜ ଅନୁସାରେ ମୁଁ ବିରାଟ କୋହଲିର ଆର୍ଟଟି ଆଙ୍କି ପାରିବି କି? ଇଏ ବାବୁଙ୍କୁ ଶୀତ ଲାଗୁଥିବାରୁ କଣ କରିବାର ମଜା ନେଉଥିଲେ ଆଉ ଫୋନ୍ରେ କ'ଣ ଦେଖୁଥିଲେ। ମୁଁ ପଚାରିବାରୁ କହିଲେ, "ତୁ ତ ସବୁବେଳେ ସମସ୍ତଙ୍କ ପାଇଁ ଚିତ୍ର ଆଙ୍କୁଛୁ, ମୋ ପାଇଁ ବି ଆଜି ଗୋଟେ ଚିତ୍ର ଆଙ୍କ" କହି ସିଏ ଦେଖିଲେ ତାଙ୍କର ଫେଭରେଟ୍ ପ୍ଲେୟର ବିରାଟ କୋହଲିର ଫଟୋ। କହିଲେ, "ମୁଁ ୟାଙ୍କର ବହୁତ ବଡ଼ ଫ୍ୟାନ୍, ତୁ ମୋ ପାଇଁ ଆଜି ଆଙ୍କି ପାରିବୁ ତ?" ମୁଁ କହିଲି, "ହଉ, ଠିକ୍ ଅଛି, ଆଜି ତମ ପାଇଁ ଏ ଆର୍ଟଟି ନିଶ୍ଚୟ ମୁଁ କରିବି।" ତ ମୁଁ କାମ ସାରି ଲାଗିଗଲି ଡ୍ରଇଂରେ। ମୁଁ ପ୍ରଥମେ ଆଖିରୁ ହିଁ ଆଉଟଲାଇନ୍ ଆରମ୍ଭ କଲି। ଆରେ, ଇଏ କ'ଣ ହେଲା? ଆଉଟଲାଇନ୍ ମୋତେ କାହିଁ ଠିକ୍ ଠାକ୍ ଲାଗୁନି। ଆଉଟଲାଇନ୍ ଦେଖି ଇଏ ବାବୁ କହିଲେ, "ତୁ ପାରିବୁନି, ଆଉ ବେକାର ଚେଷ୍ଟା କରନି।" ମୁଁ ବି ହାର ମାନି ପାରିବିନି। ଧରିଲି ଯନ୍ତ୍ର, ଆରମ୍ଭ କଲି କାରୁକାର୍ଯ୍ୟ। ମୋତେ ସପୋର୍ଟ କରିବା ପାଇଁ ଯନ୍ତ୍ରପାତି ବି ପୁରାପୁରି ରେଡି ଥିଲେ। ତ ମୁଁ ଏଥର ଫେସ୍ରୁ ହିଁ ଆଉଟଲାଇନ୍ ଆରମ୍ଭ କଲି। ଆଉ ତାଳ ମଞ୍ଜ ଖାଇବା ପାଇଁ ସୈନ୍ୟ ସାମନ୍ତ ମାନେ ପୁରାପୁରି ବ୍ୟସ୍ତ ଥିଲେ। ନାନୀ ଶାଶୁରେ କିଛି ନ ପାଇ ଗୁଟିଆ ଧରି ବସି ଯାଇଛନ୍ତି। ପାଖାପାଖି ତ ଆଉଟଲାଇନ୍ ଶେଷ ହେଇ ଆସିଲାଣି, କିନ୍ତୁ ଡ୍ରେସ୍ର ଲେଖା ଗୁଡ଼ାକ ମୋତେ କାହିଁ ଉଲଟା ଉଲଟା ଦେଖାଯାଉଥିଲା। ଆଉଟଲାଇନ୍ ଅପେକ୍ଷା ଏଇଠି ହିଁ ଅଧିକ ସମୟ ମୋର ନଷ୍ଟ ହେଇଗଲା। ଗ୍ରେ ଲାଇନ୍ ତ ଲିଭେଇ ଦେଲି, କିନ୍ତୁ କଲର୍ ପାଇଁ ମୋ ପାଖରେ ସମୟ ନଥିଲା। ତ ଆଉଟଲାଇନ୍ ଆପଣମାନଙ୍କୁ କେମିତି ଲାଗୁଛି ଆଉ ଏଇଟା କାହାର ଚିତ୍ର ପରି ଦିଶୁଛି? ଆପଣମାନେ ବି ବିରାଟ କୋହଲିର ବଡ଼ ଫ୍ୟାନ୍ କି? କମେଣ୍ଟରେ କହିବ। ତ ତାଳ ମଞ୍ଜରେ ପେଟ ପୁରିଲାନି ବୋଲି ନଡ଼ିଆ ଧରି ବସି ଯାଇଛନ୍ତି, କିନ୍ତୁ ନଡ଼ିଆ ଛଡ଼ା ଷ୍ଟାଇଲଟା ଟିକେ ଅଲଗା ପ୍ରକାର ଥିଲା। ତ ଏବେ ସମୟ ତାଙ୍କୁ ନେଇ ଦେଖେଇବାର। ସିଏ କହିବେ କି ଚିତ୍ରଟି କାହା ପରି ଦିଶୁଛି। ଚିତ୍ରଟି ଦେଖି ଇଏ ବାବୁ କହିଲେ, "ଭଲ ହେଇଛି, କିନ୍ତୁ କଲର୍ ପରେ ଆହୁରି ଭଲ ଦେଖାଯିବ।" ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।